ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ରରେ କୁହାଗଲା ଯେ ସିଂହଠାରୁ ଆଉ ବଗଠାରୁ ଗୋଟିଏ ଗୋଟିଏ ଗୁଣ ଗ୍ରହଣ କରିବା ଦରକାର। ଯଦି ସିଂହ ଆଉ ବଗଙ୍କଠୁ ଏଇ ଦୁଇଟି ଗୁଣ ଆମେ ଗ୍ରହଣ କରିନେବା ତାହେଲେ ଜୀବନ ପରିବର୍ତ୍ତନ ହୋଇଯିବ। ସିଂହଠୁ କ'ଣ ଶିଖିବା? ପ୍ରଭୁତଂ କାର୍ଯ୍ୟମଳ ପଙ୍ଗବା ଜନ୍ନରହ କର୍ତ୍ତୁମିଚ୍ଛତି ସର୍ବାରମ୍ଭେଣ ତତ୍ କାର୍ଯ୍ୟଂ ସିଂହାଦେକଂ ପ୍ରଚକ୍ଷତେ। ଗୋଟିଏ ଛୋଟ ଶିକାର ହଉ କି ବଡ଼ ଶିକାର ହଉ, ଯେତେବେଳେ ସିଂହ ଝାମ୍ପ ମାରେ ପ୍ରତ୍ୟେକ ଶିକାରକୁ ସମାନ ଭାବରେ ଝାମ୍ପ ମାରେ। ଏ ଗୁଣ ଆମ ଭିତରେ ଆସିବା ଦରକାର, ତାହା ବଡ଼ କାର୍ଯ୍ୟ ହଉ କି ଛୋଟ କାର୍ଯ୍ୟ ହଉ, ପ୍ରତିଟି କାର୍ଯ୍ୟକୁ ସମାନ ଉର୍ଜା ସହିତ ଆମେ ଗ୍ରହଣ କରିବା ଦରକାର ବା କରିବା ଦରକାର। ବଗଠୁ କ'ଣ ଶିଖିବା? ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନରହ ଦେଶ କାଳ ବଳଙ୍ଗ୍ୟାନ୍ତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ବଗ ଯେମିତି ମାଛକୁ ଧରିଥାଏ ସେମିତି ଇନ୍ଦ୍ରିୟର ସଂଯମ ପୂର୍ବକ ଆମକୁ ଧ୍ୟାନକୁ ସ୍ଥିର କରିବାର ଅଛି, କର୍ମକୁ କର୍ମର ଲକ୍ଷ୍ୟପଥକୁ ସ୍ଥିର କରିବାର ଅଛି, ନିଜ ଶକ୍ତି ଆଉ ସାହସ ଅନୁସାରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆମକୁ ଅନେଇକି ରହିବାର ଅଛି। ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ଆମ ହାତ ପାହାନ୍ତାରେ ପହଞ୍ଚିଯିବ। ଏଇ ଦିବ୍ୟ ଚିନ୍ତନ, ଏଇ ଦିବ୍ୟ ବିଚାର ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 12/11/2019 ମଙ୍ଗଳବାର, କାର୍ତ୍ତିକ ମାସ, ଶୁକ୍ଲପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରାତି 3:10 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ପୂର୍ଣ୍ଣମୀ, ସନ୍ଧ୍ୟା 7:04 ପରେ ପ୍ରତିପଦା ନକ୍ଷତ୍ର ଭୋଗ ହେବେ, ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ରାତି 8:50 ପରେ ପରିବର୍ତ୍ତିତ ହେବେ, କୃତିକା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି 2:17 ସରିବେ 3:40, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତବେଳ ଆରମ୍ଭ ହେଉଛନ୍ତି 5:57-6:41 ଏବଂ 7:26-11:08 ଦିନ। ମହେନ୍ଦ୍ରବେଳା 5:03-7:38 ଏବଂ 2:39-3:30 ପର୍ଯ୍ୟନ୍ତ ରାତିରେ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5:57-6:41 ଏବଂ 8:44-11:08 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା ସମୟରେ 5:00-6:40 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ମେଷ ରାଶି ପାଇଁ ଘାତଚନ୍ଦ୍ର, ରାତି 3:10 ପରେ ବିଛା ରାଶିରୁ ଘାତଚନ୍ଦ୍ର ଭୋଗ ହେବେ। ଘାତ 12 ମକର ରାଶି ପାଇଁ ଆଜି 12 ଦୋଷ ଅଛନ୍ତି, ବିଷ୍ଟିକରଣ ଅଛନ୍ତି, ତିଥି ଦୋଷ ଅଛନ୍ତି, ବ୍ୟତିପାତ ଯୋଗ ଅଛନ୍ତି ଏବଂ ପାପ ସପ୍ତ ଚନ୍ଦ୍ର ଅଛନ୍ତି। ତେଣୁକରି କୌଣସି ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ ଏବଂ ନକ୍ଷତ୍ର ରହିବେ ଦ୍ୱିଜା, କିନ୍ତୁ ରାତି 3:10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ ଏବଂ ନକ୍ଷତ୍ର ରହିବ କୃତିକା ନକ୍ଷତ୍ର। କୃତିକା ମେଷ ଆମେ କୃତିକା ବୃଷ ବୋଲି ଆମେ କହିପାରିବା। ଏ ତ ଥିଲା ପଞ୍ଜିକାର କଥା। ଏବେ ସମୟ ହେଇଛି ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି 4 of Wands, କାର୍ଡ଼ ଆସୁଛନ୍ତି 2 of Cups, ଲଗ୍ନସ୍ଥ ଚନ୍ଦ୍ର ଏବଂ ସପ୍ତମସ୍ତ ମଙ୍ଗଳ। ଶୁଭଙ୍ଗ 8, ଶୁଭରଙ୍ଗ ଲାଲ, ଭାଗ୍ୟ ରହିବେ 50%। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ ଆଜି ଦିନର ଅଧିକାଂଶ ସମୟ ପରିବାରରେ ହିଁ ବିତିପାରେ। ପରିବାରରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ କଳହରୁ ଆପଣ ଆଜି ନିଶ୍ଚିତ ଭାବରେ ମୁକ୍ତି ପାଇପାରନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗିତା ଆପଣଙ୍କ ପ୍ରତି ବହୁତ ବେଶୀ ଆଦରଣୀୟ ଏବଂ ସମ୍ମାନ ପ୍ରଦାୟକ ରହିବ। ଆର୍ଥିକ ଦିଗ, ଆଜି ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ନିଜର ବନ୍ଧୁ, ନିଜର ବାନ୍ଧବୀ, ଅତି ଅନ୍ତରଙ୍ଗ ବନ୍ଧୁ ଏମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଅନେକ ଦିନରୁ ଥିବା ଇଚ୍ଛା ଆପଣଙ୍କର ପୂରଣ ହେବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ସପ୍ତମ ଭାବ ଆପଣଙ୍କର ପ୍ରଭାବିତ ଅଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇଟ୍ ଏପିସୋଡ୍ସ ଆସୁଛନ୍ତି, ଦ ଚାରିଅଟ ଆସୁଛନ୍ତି। ଶୁଭଙ୍ଗ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି 12 ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ନିର୍ଣ୍ଣୟ ଆପଣ ଯାହା ନେବେ ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜି ଦିନଟି ଆପଣଙ୍କୁ ଦୂରଯାତ୍ରା କରିବା ମନା ନିଶ୍ଚିତ ଭାବରେ। କର୍ମ ଜୀବନରେ ସାମାନ୍ୟ ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେଇପାରେ। 12 ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଅଯଥାରେ ଆପଣଙ୍କର ଫାଇନାନ୍ସିଆଲି ବ୍ଲକ୍ କରିପାରନ୍ତି, ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ତିଆରି କରିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିବେନି, କିଛି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। କାହା ସହିତ ଅଯଥା କଥାକୁ ନେଇ କିଛି କଥା କଟାକଟି ଘଟିପାରେ। ଆର୍ଥିକ ଦିଗ ସହିତ କିଛି ଦ୍ରବ୍ୟ ହାନିର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ।
ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଦିନଟି ଶୁଭଦାୟକ ସୌଭାଗ୍ୟଦାୟକ ରହିବ। କର୍ମଜୀବନରେ ଆପଣ ନିଶ୍ଚିତ ଭାବରେ ମଗ୍ନ ରହିବେ, କିନ୍ତୁ କିଛି କାର୍ଯ୍ୟକୁ ତରବରିଆ ଭାବରେ କରି ଆପଣ ଅଡ଼ୁଆ ତିଆରି କରିପାରନ୍ତି। ଆଜି ବାକ୍ସଞ୍ଜମ ଆଚରଣ କରନ୍ତୁ, ଅଯଥାରେ ଡରିଯାଇ କିଛି କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। କାହା ସହିତ ସାଲିସ୍ କରିନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କେହି ଆପଣଙ୍କୁ ଇମୋସନାଲି ବ୍ଲାକ୍ମେଲିଂ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିନ୍ତୁ ଆପଣଙ୍କର ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ପରିବର୍ତ୍ତନର ଦିନ, ସେମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଆଜିର ଦିନରେ ସେମାନେ ନିଶ୍ଚିତ ଭାବରେ କର୍ମଜୀବନ ସମ୍ପର୍କିତ ମଧ୍ୟ ଶୁଭ ଖବର ପାଇବେ। ମାଛଙ୍କୁ କିମ୍ବା ଚଢ଼େଇଙ୍କୁ ଖାଇବା ଦେବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡ଼ସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନର ଆରମ୍ଭ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କର୍ମଜୀବନ ସମ୍ପର୍କିତ କିଛି ପ୍ରଭାବ ବିସ୍ତାର କରିବ। ଆଜି ଆପଣଙ୍କୁ ପରିବର୍ତ୍ତନର ପ୍ରତିରୂପ ଭିତରେ ଆପଣ ଦେଖିପାରନ୍ତି ନିଜକୁ। ଅନେକ ଦିନର ଆଶା ସଫଳ ହେବ, କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଗୃହିଣୀମାନଙ୍କ ପାଇଁ ନିଜର ଖୁସି ପାଇଁ, ସେମାନଙ୍କର ଖୁସି ପାଇଁ ନିଶ୍ଚିତ ଭାବରେ କିଛି ଅବସର ଆସି ପହଞ୍ଚିବ। ବୁଲାବୁଲି କରିବାରେ କିଛି ସମୟ ଅତିବାହିତ ହୋଇପାରେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି, କସମେଟିକ୍ସକୁ ନେଇକି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଲାଭ ଦ୍ୱିଗୁଣିତ ହେବ। ଏବଂ ଆଜିର ଦିନରେ ଆପଣ କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଖରିଦ କରିପାରନ୍ତି, କେହି ଆପଣଙ୍କୁ ଗିଫ୍ଟ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀ 108 ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସିଂହରାଶି କାର୍ଡ଼ ଆସୁଛନ୍ତି 10 ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ୍ ଅଫ୍ ପେଣ୍ଟାକଲ୍ସ। ଉଭୟ ସିମ୍ବଲ୍ ଅଫ୍ ୱାର୍କ ବା କର୍ମ ବାଦର ପ୍ରତୀକ ହୋଇଥାନ୍ତି ଏହି ଦୁଇଟି କାର୍ଡ଼। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ନବମ ଭାବରେ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନରେ ସାମାନ୍ୟ ପରିବର୍ତ୍ତନ ଆସିବ, ଆପଣଙ୍କ ଥିଙ୍କିଂରେ ପରିବର୍ତ୍ତନ ଆସିବ, ନିଜ ପାଇଁ କମ୍ ଅନ୍ୟମାନଙ୍କ ପାଇଁ ଭାବନା ବେଶୀ ଆସିବ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ପାରିବାରିକ ଜୀବନରେ ଅନ୍ୟମାନେ ଆପଣଙ୍କର କଥାକୁ ସହମତି ପ୍ରଦାନ କରିପାରନ୍ତି। କର୍ମଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମଜୀବନରେ ବସ୍ଙ୍କଠୁ ଆରମ୍ଭ କରି ତଳସ୍ତରର କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ ଏବଂ ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ, ସୌଭାଗ୍ୟଦାୟକ, ମଙ୍ଗଳଦାୟକ ରହିବ। ସେମାନେ ପାଠ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ କୌଣସି ବନ୍ଧୁଙ୍କ ସହିତ ରିଲେସନ୍ସିପ୍ ମଧ୍ୟ ଯୋଡ଼ିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନେବେ ଏବଂ ସେଥିରେ ଆପଣ ସଫଳ ବି ହେବେ। କ୍ଲିଙ୍ଗ ନିଜ ମନ୍ତ୍ର ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟାରାଶି ଦ ୱାନ୍ସ ଆସୁଛନ୍ତି ଏବଂ 10 ଅଫ୍ ୱାନ୍ସ ଆସୁଛନ୍ତି, 10 ଅଫ୍ ସୋର୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଆଜି ପୁରା ଦିନ ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ ଏବଂ ନିଜ କାମ ସହିତ ହିଁ ଆପଣ ମତଲବ ରଖିବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କ ଭିତରେ ଥିବା ଡର ହଟିଯିବ। ଭୂମି ଭବନ ପ୍ରାପ୍ତିର ଯୋଗ, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଆପଣଙ୍କ ଭିତରେ କୌଣସି ନା କୌଣସି କଥାକୁ ନେଇ ଗୋଟିଏ ଆନନ୍ଦର ସୂଚନା ଦେଖାଦେବ ନିଶ୍ଚିତ ଭାବରେ। କନ୍ୟାରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ଆଣିଦେବ। କିଛି ପରିମାଣରେ ସ୍ୱପ୍ନକୁ ସାର୍ଥକ କରିବାକୁ ମଧ୍ୟ ସୁଯୋଗ ଆଣିବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଆଉ ଥରେ ଯୋଡ଼ିବେ। ଯାନବାହାନ ସୁଖ ସୌଭାଗ୍ୟର କଥା ମଧ୍ୟ ଦେଖାଯାଉଛନ୍ତି। ଆଜି ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ତୁଳାରାଶି 4 ଅଫ୍ ୱାନ୍ସ ଆସୁଛନ୍ତି ଏବଂ 3 ଅଫ୍ ସୋର୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନରେ ଆପଣଙ୍କର କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜି କାହା ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମର ଦିନ ମଧ୍ୟ ହୋଇପାରେ। ଯେମିତି ଆପଣ ଯାହାକୁ ବିଶ୍ୱାସ କରୁଥିଲେ ହୁଏତ ସେ ଆପଣଙ୍କ ବିଶ୍ୱାସରେ ଠକି ଦେଇପାରେ, କିନ୍ତୁ କାହା ସହିତ ସମ୍ପର୍କ ଭାଙ୍ଗିଲା ବେଳେ କାହା ସହିତ ସମ୍ପର୍କ ଯୋଡ଼ି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, କେହି ଆପଣଙ୍କୁ ମାନସିକ ସାହାଯ୍ୟ କରିବେ। କର୍ମକ୍ଷେତ୍ର ବହୁତ ବଢ଼ିଆ ରହିବ, କିନ୍ତୁ ଇମୋସନାଲ୍ ଆଟାଚ୍ଡ ମଣିଷମାନଙ୍କ ସହିତ ଆପଣଙ୍କର
କିଛି ନା କିଛି କଥାକୁ ନେଇକି ବାକ୍ ବିତଣ୍ଡା ଆସିପାରେ, ତେଣୁକରି ବାକ୍ ସଂଯମ ଆଚରଣ କରିବା ଆଜିର ଦିନରେ ଆପଣଙ୍କ ପାଇଁ ବିଧେୟ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଟୁ ଅଫ୍ ସୋର୍ଡ଼ସ୍ ଆସ୍ ଅଫ୍ ପେଣ୍ଟାକ୍ଲସ୍, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛନ୍ତି ଆଜିର କାର୍ଡ଼। ଶୁଭଙ୍କ 8 ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ସାମାନ୍ୟ ଆଶ୍ୱସ୍ତି ଆପଣଙ୍କ ଜୀବନଶୈଳୀରେ ହୋଇସାରିଛନ୍ତି। 10 ଅଫ୍ ସ୍ୱାର୍ଡ଼ସ୍ ଆଉ ଆସ୍ ଅଫ୍ ପେଣ୍ଟାକ୍ଲସ୍, ଏହି ଦୁଇଟି ଯାକ କାର୍ଡ଼ ଆପଣଙ୍କ ଜୀବନଶୈଳୀକୁ ସମୃଦ୍ଧ କରିବ। ଏବଂ ଯେମିତି ମର୍ଣ୍ଣିଂ ସୋର୍ସ ଦି ଡେ, ଇଏ ଆରମ୍ଭ ଆପଣଙ୍କ ସହିତ ହୋଇସାରିଛି। ଭାତୃପ୍ରେମ, ପାରିବାରିକ ଜୀବନରେ ଭଲ ପାଇବା ଏବଂ ସାମାଜିକ ଜୀବନରେ ଜୀବନଚର୍ଯ୍ୟାର ଉନ୍ନତି, ଏସବୁ କଥା ଦେଖାଯାଉଛନ୍ତି। ବିବାଦରୁ ମୁକ୍ତି ପାଇବେ, ଶତ୍ରୁମାନଙ୍କ କବଳରୁ ମୁକ୍ତି ପାଇବେ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷର ଦୂର ହେବ ଏବଂ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ହନୁମାନ ବାହୁକ ପାଠ କରିବା ସହ କେଶରର ତିଲକ ଯଦି ଆଜିର ଦିନରେ ଲଗାଉଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ। 5 ଅଫ୍ ପେଣ୍ଟାକ୍ଲସ୍, ପେଜ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ 5 ଅଫ୍ ପେଣ୍ଟାକ୍ଲସ୍ ଆଉ ପେଜ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଥିବା ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସୁଯୋଗକୁ ହାତ ଛଡ଼ା କଲା ପରେ ପଶ୍ଚାତ୍ତାପ କଲେ କିଛି ଲାଭ ହିଁ ନଥାଏ। ଆପଣଙ୍କ ରାଶିରେ 2-2 ଗ୍ରହ ଯେହେତୁ ସଞ୍ଚାର କରିସାରିଛନ୍ତି, ଆପଣଙ୍କୁ ସତର୍କ ରହିବାର ଅଛି। କୌଣସି ବି ଡିସିସନ୍ ନେବା ପୂର୍ବରୁ ଅଭିଭାବକମାନଙ୍କର ମତାମତ ନେବା ଦରକାର, ଗୁରୁଜନମାନଙ୍କର ମତାମତ ନେବା ଦରକାର। କିନ୍ତୁ ସାମାନ୍ୟ ପରିମାଣରେ ଆର୍ଥିକ ଦିଗରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି, ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ବୁଲାବୁଲିରେ ଆଜି କିଛି ସମୟ ଆପଣ ବିତେଇ ପାରନ୍ତି, କିନ୍ତୁ ଇନକମ୍ଠୁ ଖର୍ଚ୍ଚର ପରିମାଣ ବହୁତ ବେଶୀ ବଢ଼ିଯିବ। କୌଣସି ଗୋଟେ କଥାକୁ ନେଇ ଗୋଟେ ଟେନସନ୍ ଆପଣଙ୍କ ଭିତରେ ରହିପାରେ। ଧନୁରାଶିର ବ୍ୟକ୍ତିମାନେ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ସନ୍ଦେହର ବିଜଟିଏ ବୁଣିବାକୁ ଚେଷ୍ଟା କରିପାରେ। ଓମ୍ ରୁଂ ବୃହସ୍ପତି ନମଃ ମନ୍ତ୍ରରୁ ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, 7 ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି ଏବଂ କିଙ୍ଗ୍ ଅଫ୍ ସୋର୍ଡ଼ସ୍ ଆସୁଛନ୍ତି। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଦିନଟି ଆପଣଙ୍କ ପାଇଁ ବହୁତ ପରିମାଣର ସୁଖ ସୌଭାଗ୍ୟ ଏବଂ ସମୃଦ୍ଧି ଆଣିଦେବ। ଆପଣଙ୍କ ଆଗରେ ଯେମିତି କହନ୍ତି ସୁନା ସୁନା ଆଉ ଖାଦ ଖାଦ, ଏମିତି ଗୋଟେ ନ୍ୟାୟ ଆସିପାରେ। କେହି ଆପଣଙ୍କର କ୍ଷତି କରିକି ଖସି ପଳାଇ ଯିବାକୁ ଚେଷ୍ଟା କରୁଥିଲା କିମ୍ବା ଲୁଚିକି ରହିବାକୁ ଚେଷ୍ଟା କରୁଥିଲା, ଆପଣ ଆଜି ସେମିତି ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଫାଇଣ୍ଡ ଆଉଟ୍ କରିପାରନ୍ତି ବା ବାଛି ବାହାର କରି ନେଇପାରନ୍ତି। ବ୍ୟବସାୟରେ ଉନ୍ନତିର ଯୋଗ, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ। କିଙ୍ଗ୍ ଅଫ୍ ୱାଣ୍ଡସ୍, ଆପଣଙ୍କ ପାହ୍ୟାରେ ପରିବର୍ତ୍ତନ ଘଟିବ, ଆପଣଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇପାରେ। ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ସୁଖ ସମୃଦ୍ଧି ଆଣିଦେବ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଫଳ ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ କିଛି ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି। ଓମ୍ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ନିଜ ଖାଇବାରେ କିଛି ଅଂଶ ବାହାର ରଖିଦିଅନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ସୋର୍ସ ଆସୁଛନ୍ତି ଏବଂ ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଉର୍ଜାବାନ ଆପଣ ହେବେ ଏବଂ ସ୍ନେହବାନ ବି ହେବେ, ଅର୍ଥାତ୍ ପାଟିରେ ରୁକ୍ଷତା ଛାତିରେ ଭଲ ପାଇବା। କିନ୍ତୁ ଆପଣଙ୍କର ରୁକ୍ଷ କଥା ବା ସ୍ପଷ୍ଟ କଥାରୁ ଆଜି ଓହରି ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଇମୋସନାଲି ଅନ୍ୟମାନଙ୍କୁ ଆପଣ ଆଟାଚ୍ଡ କରିବାରେ, ବାନ୍ଧି ରଖିବାରେ ସଫଳ ହେବେ। କୁମ୍ଭରାଶିର ବ୍ୟକ୍ତିମାନେ ଆପଣଙ୍କର ବ୍ୟକ୍ତିଗତ ଜୀବନର କ୍ୟାରିୟରରେ କିଛି ନୂଆ କଥା ଆଡ଼ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଖବର ଆସିବ। ବିଦେଶ ଯାତ୍ରାର ସୁଯୋଗ ତିଆରି ହେବ। ଭୂମି ଭବନ ପ୍ରାପ୍ତି ଏବଂ କିଛି ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବାସ୍ତବତାର ଦିନ ରହିବ, ସ୍ୱପ୍ନ ଭରା ନୁହେଁ, ଏବଂ ଆପଣ ଆଜି ଦିନଟିକୁ କର୍ମମୟ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଲାଲ ରଙ୍ଗର ଗୋଟିଏ କପଡ଼ାଟିଏ ନିଶ୍ଚିତ ଭାବରେ କାହାକୁ ଦାନ କରି ନିଅନ୍ତୁ। ମୀନରାଶି, ଦ ଫୁଲ୍ କୁଇନ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଶୁଭଙ୍କ 1 ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଷ୍ଟେପ୍କୁ ରଖିବା ପୂର୍ବରୁ ଟିକିଏ ଭାବି ଚିନ୍ତି ନିଅନ୍ତୁ, ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ସାମାନ୍ୟ ଶାରୀରିକ ଆଘାତର ଯୋଗ ରହିଛନ୍ତି। ଯାନବାହନ ଚାଲିଲା ବେଳେ ମଧ୍ୟ ଟିକିଏ ସତର୍କତା ରୁହନ୍ତୁ। କୁଇନ୍ ଅଫ୍ ପେଣ୍ଟାକ୍ଲସ୍ ସାଙ୍ଗକୁ ଦ ଫୁଲ୍ କାର୍ଡ଼ ଏବଂ ମୀନରାଶିରେ ଦ୍ୱିତୀୟ ଭାବରେ ଚନ୍ଦ୍ରମା। ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ୍ ପଏଣ୍ଟ ହେଲେ ଗୁରୁ ଚଣ୍ଡାଳ ଦୋଷ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଅଯଥାରେ ଅଙ୍ଗୁଳି ନିର୍ଦ୍ଦେଶର କଥାକୁ ମଧ୍ୟ ଉପଦ୍ଘାଟନ କରିଥାଏ। ମୀନରାଶିର ବ୍ୟକ୍ତିମାନେ ଆପଣ ବାକ୍ସଞ୍ଜମ ଆଚରଣ କରନ୍ତୁ, ଯିଏ ଯାହା ପଚାରୁଛି ଯେତିକି ଆବଶ୍ୟକ ସେତିକି କଥା ହିଁ କୁହନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସୁଖ ସମୃଦ୍ଧିଦାୟକ ରହିବ।
ବିଦ୍ୟାର୍ଥୀ ମାନଙ୍କ ପାଇଁ ବହୁତ ଭଲ ଦିନ ରହିବ ଆଜିର ଦିନଟି, ଗୃହିଣୀ ମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ, ଏବଂ ଆଜିର ଦିନରେ ଆପଣଙ୍କର କାହା ସହିତ ରିଲେସନ୍ସିପ୍ ବହୁତ ଷ୍ଟ୍ରଙ୍ଗ ହୋଇପାରେ। ପ୍ରତିକାର ସ୍ୱରୂପ, ଆଜିର ଦିନର ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଙ୍ଗ ଏକ ସ୍ୱାର୍ଥରେ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଆଜିର ବିଶେଷ ଉପାୟର କଥା, ବିଶେଷ ଉପାୟର ଗୋଟେ ଛୋଟିଆ କଥାଟେ କହୁଛି। ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ହଳଦୀରେ ଘରର ମୁଖ୍ୟ ଦ୍ୱାରର କାନ୍ଥରେ ଶ୍ରୀଙ୍ଗ ବୋଲି ଲେଖିଦେଉଛନ୍ତି, ଦେଖିବେ 21ଟି ଗୁରୁବାର ପର୍ଯ୍ୟନ୍ତ ଆପଣ ଲେଖି ଚାଲନ୍ତୁ, ଆପଣଙ୍କର ଶାରୀରିକ ଅକ୍ଷମତା ବା ଶାରୀରିକ ବାଧା ଯଦି ଆପଣଙ୍କ ପାଖରେ ଅଛି, ବା ଆପଣ ବିନା କାରଣରେ ବା କିଛି ବି ରୋଗ ଯନ୍ତ୍ରଣା ଆପଣ ଚିହ୍ନଟ ନ କରିପାରିବେ, କିଛି ରୋଗ ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ଚିଷକୁ ଆଇନ୍ଡ ଅଫ୍ କରିବାକୁ ପୁଣି ଦେଖା ହେବ ଆସନ୍ତାକାଲି ରହୁଛି। ନମସ୍କାର।